Hello everyone, welcome to the my vlog and welcome to my world. ତ ସବୁଦିନ ଭଳି ମୋ ଡେ ଷ୍ଟାର୍ଟ ହେଉଛି ଚାହାରୁ। ତ ଆଜି ଯେହେତୁ ମାନେ ଅଫ୍ ଅଛି, ତ ମୁଁ ମାନେ ଆରାମସେ ରୁମ୍ରେ ବସି ଚାହା ପିଉଛି ସକାଳୁ ସକାଳୁ। ତ ଭାବୁଛି କି ଆଜି ମାନେ ଲଞ୍ଚରେ କ'ଣ ବନେଇବି, କାହିଁକିନା ମୋର ଅଫ୍ ମାନେ ମାନେ ମୋର ଡେଟା ପୁରା କିଚେନ୍ରେ ହିଁ ଯିବ। ତ ସେଥିପାଇଁ ଭାବୁଛି କ'ଣ ବନେଇବି। ତ ଆଜି ଯେହେତୁ ଭେଜ୍ ଡେ, କିଛି ଭେଜ୍ ବନେଇବି। ସେଥିଲାଗି ଯାଉଛି ପରିବା ନେଇ ଆସିବି। ପରିବାରେ ଆକ୍ଚୁଆଲି ମୋତେ ଡାଲମା ବା ଡାଲମା, ଭାତ ଏଇ ଟାଇପ୍ର କିଛି ବନେଇବାର ଅଛି। ତ ମୁଁ ପରିବା ଦୋକାନ ସେଇ ଅନୁସାରେ ପରିବା ଧରିକି ଆସିଲି। ଶାଗ ବି ଟିକେ ନେଇ ଆସିଛି, ଶାଗ ବନେଇବି। ତ ଏଠି ଆସିକି ଆକ୍ଚୁଆଲି ଦେଖିଲା ବେଳକୁ ମୁଁ ଶାଗ ଆଣିଛି ମାତ୍ର ଦୁଇଟି ବିଡ଼ା, ଯେତେବେଳେ ମୋତେ ଦରକାର ଚାରି ବିଡ଼ା। ତ ସେଥିଲାଗି ମୁଁ ଭାବୁଛି କି ମୁଁ ଭାବିଲି କି ମୁଁ ଯାଇକି ନେଇ ଆସିବି ସଜନା ଶାଗ। ଛାତରେ ହେଇଥିବ ସଜନା ଶାଗ, ନେଇ ଆସିବି। ଏଇ ଶାଗଟା ରଖିଦେବି, ପରେ କେତେବେଳେ ଭାଜିଦେବି। ତ ସେଥିଲାଗି ସବୁ ପରିବାକୁ ଆରାମସେ ମାନେ ଭଲସେ ଡିଭାଇଡ଼ କରିକି ରଖିଦେଲା ପରେ, ଯେହେତୁ ମୋତେ ଭିଡ଼ିଓ ବନେଇବାର ଅଛି, ସବୁ ଅର୍ଗାନାଇଜ୍ ହେଇ ରହିବା ଦରକାର। ତାପରେ ଅର୍ଗାନାଇଜ୍ ହେଲେ ଜଲ୍ଦି ଜଲ୍ଦି କାମ ବି ହେଇଯାଏ। ତ ରାତିକି ତଡ଼କା ବନେଇବାର ଅଛି, ସେଥିଲାଗି ପନିର ବି ଟିକେ ନେଇ ଆସିଛି। ଦେଖିବା, ଟିକେ ଟାଇମ୍ ହେବ, ବନେଇବି। ତାହେଲେ ଏବେ ଗଲି ମୁଁ ଫୁଲ ଆଣିବା ପାଇଁ, ଠାକୁର ପୂଜା କରିବା ପାଇଁ। ଫୁଲ ଦେଖିଲେ ସକାଳୁ ସକାଳୁ ମର୍ଣ୍ଣିଂଟା ପୁରା ଫ୍ରେଶ୍ ଲାଗେ ନା? ଭଲ ଲାଗେ ଫୁଲ ଦେଖିଲେ। ତ ଫୁଲ ଧରିକି ଆସିଗଲି, ଛାତକୁ ଗଲି ମାନେ ଶାଗ ଆଣିବା ପାଇଁ, ସଜନା ଶାଗ। ନିଜେ ହାତରୁ ପରିବା ତୋଳିବା ଆଉ କି ଶାଗ ବି ହଉ, ଯାହା ବି ତୋଳିକି ଟିକେ ଆଣିକି କଲେ ନା, ତା'ର ଟିକେ ମାନେ ମଜାଟା ଟିକେ ଭଲ ଲାଗେ। ଆଉ ମୋତେ ଲାଗେ କି ଶାଗ ବନେଇବା ଯେତିକି କଷ୍ଟ ନୁହଁ, ମାନେ ଭାଜିବା ଯେତିକି କଷ୍ଟ ନୁହଁ, ସେଟାକୁ ବାଛିବା ବହୁତ କଷ୍ଟ। ମାନେ ଗୋଟେ ମାନେ ରୋଷେଇ କରିବାକୁ ଯେତିକି ଟାଇମ୍ ଲାଗିବନି, ସେତିକି ମାନେ ଗୋଟେ ଶାଗ ବନେଇବାକୁ ଆଉ ଭାଜିବାକୁ ବହୁତ ଟାଇମ୍ ଲାଗିଯିବ। ଫିର୍ ବି ଖାଇବାକୁ ତ ଇଚ୍ଛା ଅଛି, ବନେଇବା ଆଉ କ'ଣ କରିବା? ତ ଏଠି ସବୁ ବନେଇଲା ପରେ ମୁଁ ଆକ୍ଚୁଆଲି ମୋ ମୁଣ୍ଡରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଇଯାଇଛି। ତ ଭାବିଲି କ୍ଷୀର ଟିକେ ଲଗେଇଦେବି। ତାପରେ ଦେଖିଲି ଅଣ୍ଡା ଅଛି, ତ ଅଣ୍ଡାଟା ଭଲ କାମ କରେ। ଆଉ ମୋର ଯେହେତୁ ଲଙ୍ଗ୍ ହେୟାର୍ ଅଛି, ହେୟାର୍ ତ କେୟାର୍ ନେବାକୁ ପଡ଼ିବ। ସେଥିଲାଗି ଏଠି ଅଣ୍ଡା ବନଉଛି। ଅଣ୍ଡା ବନଉ ବନଉ ମାଇଣ୍ଡରେ ଭାବୁଛି କି କେଉଁ କେଉଁ ଆଇଟମ୍ଟା ଆଗେ କଲେ ଜଲ୍ଦି ହେବ, ତ ସେଇ ଅନୁସାରେ ମୁଁ କରିବି। ତ ଏଠି ମୁଁ ଆକ୍ଚୁଆଲି ଅଣ୍ଡା ଲଗେଇଲା ପରେ ଟିକେ ଶୁଖିବାକୁ ଟାଇମ୍ ଦରକାର। ତାରି ଭିତରେ ମୁଁ ସବୁ ଜିନିଷ ବି ମାନେ ଖାଇବା ବି ବନେଇ ଦେଇଥିବି। ତ ଏମିତି ଭାବୁଛି କି କ'ଣ ଫାଷ୍ଟ ବନେଇବି। ତ ଭାବିଲି କି ଭାତ ଡାଲମା ଆଗେ ବସେଇଦେବି, ତାପରେ ଦେଖିବି କ'ଣ ବନେଇବି। ଆଉ ତ ଏବେ ଯାଉଛି ଭାତ, ଏଠି ସବୁ ପରିବା କାଟି ରଖିଦେଇଥିଲି, ଡାଲମାଟା ବସଉଛି। ଡାଲମାରେ ମୁଁ ତିନି ପ୍ରକାର ଡାଲି ଆଣିଛି, କାରଣ ଜଣେ ଜଣେ ଗୋଟେ ପ୍ରକାର ଡାଲି ନିଅନ୍ତି, କିନ୍ତୁ ମୋତେ ତିନି ପ୍ରକାର ଡାଲି, ମାନେ ଯେମିତି ହରଡ଼, ମୁଗ, ଏସବୁ ତଡ଼କା ମାନେ ଟାଇପ୍ର ନେଇକି କରିବାକୁ ଭଲ ଲାଗେ। ତ ମୁଁ ତିନି ପ୍ରକାର ଡାଲି ନେଇଛି। ଏଠି ସବୁ ପରିବା ପକେଇ ଡାଲି ପକେଇକି ସିଟି ମାରିଦେବି, ଆଉ ଗୋଟେ ଜାଗାରେ ଭାତ ବସେଇଦେବି। ତ ମୁଁ ମେନୁ ଆଜି କରିବି ଭାତ, ଡାଲମା ଆଉ ଆଳୁ ଚୋଖା, ପାମ୍ପଡ଼ ଆଉ ଟମାଟୋ ତେନ୍ତୁଳି ପକେଇକି ଖଟା ଆଉ ଚିପ୍ସ। ଏତିକି ବନେଇବି, ଆଉ କିଛି ବନେଇ ପାରିବିନି, କାରଣ ମୋତେ 11ଟା ବେଳେ ହିଁ ମୁଁ ବନେଇଛି। ତ ମୋତେ 1:30 ଭିତରେ ତ ଖାଇବାର ଅଛି, ସେଥିଲାଗି। ତ ଭାତ ମୁଁ ଏଠି ବସେଇଛି। ମୁଁ ଭାତ ପ୍ରାୟ ସମସ୍ତେ ପାଣି ଫୁଟିଲା ପରେ ପକାନ୍ତି। ମୁଁ ଘରେ ବି ଦେଖିଛି, ପାଣି ଫୁଟିଲା ପରେ ଭାତ ବସେ। କିନ୍ତୁ ମୁଁ ଗୋଟେ ଓଲଟା ପିଲା। ମୁଁ ସବୁବେଳେ କ'ଣ କରେ, ଭାତ ମାନେ ସରି, ଚାଉଳ ଆଉ ଡାଲି ଏସବୁକୁ ମିଶେଇକି ପକେଇଦିଏ। ମୋତେ ସୁବିଧା ହୁଏ। ଯାହାକୁ ଯେମିତି ସୁବିଧା ହୁଏ, ସେମିତି କରିବା କଥା। ତ ମୁଁ ସେମାନେ ଚାଉଳକୁ ଧୋଉଛି। ଧୋଇଲା ତ 10 ମାନେ 10 ଥର ଖଣ୍ଡ ଧୋଇବି। ଚାଉଳ ଧୋଇ ସାରିଲା ପରେ ବସେଇବି। ବସେଇଲା ପରେ ଭାବୁଛି ଶାଗଟା ଆଗେ ବନେଇଦେବି, କାହିଁକିନା ମୋ ପାଖରେ ଅଦା ନାହିଁ। ଅଦା ଆଣିଲେ ଯାଇକି ଡାଲମା ଫୁଟେଇବି କି ଖଟା କରିବି, ଚରି କରିବି, କାହିଁକିନା ପିଆଜ ଦରକାର ଏସବୁ। ତ ସେଥିଲାଗି ମୁଁ ଯେଉଁଟା ଫାଷ୍ଟ କରିବି, ସେଇଟା ହିଁ କରିଦେବି, ଶାଗ କରିଦେବି। ଭାତ ବସେଇଲା ପରେ ମୁଁ ଯିବି ଶାଗ ପାଇଁ କରିଦେବି। ଶାଗଟା ମୁଁ କ'ଣ କରେ ନା, ରସୁଣ, କଞ୍ଚା ଲଙ୍କା ହିଁ ଶାଗ କରେ। ମୋତେ ଜଣା ନାହିଁ କେମିତି ରେସିପି। ମୁଁ କେବେ ପଚାରିନି ବି କାହାକୁ କେମିତି ରେସିପି। ମୁଁ ନିଜେ ନିଜେ ଆଇଡ଼ିଆ କରି କରି ବନାଏ ଶାଗ। ଯେଉଁ ଜିନିଷଟା ବି ହଉ, ମୁଁ ନିଜେ ଆଇଡ଼ିଆ କରିବି, ହଁ ଏମିତି ହେଇଥିବ ବୋଲି ଭାବେ। ଆଉ ରେସିପି ପଚାରେନି। ବହୁତ ଅଧିକ ମାନେ ଡିଫିକଲ୍ଟ ଜିନିଷ ହେଲେ ପଚାରେ, ନହେଲେ ଏମିତି ପଚାରେନି। ମୁଁ କ'ଣ କରେ ନା, ଶାଗକୁ ମାନେ ରସୁଣକୁ ବହୁତ ସାରା ଛେଚି ଦିଏ। ଆଗେ ତେଲ ପକାଇଦେବି, ତାପରେ ଫୁଟଣ ଟିକେ ଦେଇଦେବି, ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବି, ଶାଗକୁ ପକାଇଦେବି, ସନ୍ତୁଳେଇ ଦେବି। ଜଷ୍ଟ ଟିକେ ମାନେ କେତେ 5 ମିନିଟ୍ ତାକୁ କଷିଦେବି, ସେମିତି ଟିକେ ଇଏ ହେଇଯିବ। ତାକୁ ଭାଜିବି ଆଉ ଯେପର୍ଯ୍ୟନ୍ତ ପୁରା ମଉଳି ନ ଯାଇଥିବ। ମୁଁ ତ ସେମିତି ବନାଏ। ତାପରେ ଭାବିଛି କରିଦେବି ଚିପ୍ସଟା। ତ ଚିପ୍ସ ପାଇଁ ପ୍ରିପେୟାର କରୁଛି। ଚିପ୍ସ କ'ଣ ବନେଇବି? ସେଟା ଯେଉଁ ହୁଏନି କ'ଣ, ବୋଇତ କଖାରୁ, ବୋଇତ କଖାରୁ ଅଛି, ବୋଇତ କଖାରୁ ମୂଳାରେ ବରା ବନେଇବି ଅରୁଆ ଚାଉଳରେ। ତ ଅରୁଆ ଚାଉଳକୁ ଭେଦେଇକି ରଖିଥିଲି, ତାକୁ ବାଟି ଦେଇଛି। ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଲୁଣ ପକାଇଛି। ସେଟା ମୁଁ ଆକ୍ଚୁଆଲି ମୋର ଏକ୍ସପେରିମେଣ୍ଟାଲ୍ ଆଇଟମ୍ ଗୋଟେ। ମୁଁ କେବେ ବନେଇନି। ଭାବିଲି ଦେଖିବା, ଗୋଟେ ମାନେ ଥୁଆ ହେଇଥିଲା ଏମିତି ବହୁତ ସାରା ବୋଇତ କଖାରୁ ଅଛି, ଘରୁ ଆସିଥିଲା। ତା ଦେହରେ ମୁଁ ବରା ବନେଇଦେବି। ଆଉ ମୂଳାଟା 2 ଦିନ 3 ଦିନ ହେଲା ଥୁଆ ହେଇଛି, କଟା ହେଇକି ଭଜା ହେବ ବୋଲି ଭାଜି ପାରୁନି। ଭାବିଲି ଭାଜିଦେବି। ଏଠି ଭାତ ଗାଳୁଛି। ଭାତ ଗାଳିଲା ପରେ ବୋଇତ କଖାରୁ ଆଉ ମୂଳାକୁ ପ୍ରିପେୟାର କରି ରଖୁଛି, ତାକୁ ବରା କରିବି। ତାପରେ ଇଏ କରିଦେବି, ଡାଲମାଟା ଫୁଟେଇଦେବି। ଡାଲମାରେ ଆକ୍ଚୁଆଲି ମୁଁ ଡାଲମା ଖାଲି ମାନେ ଅଦା ଆଉ ଫୁଟଣ ଦେଇକି ହିଁ ଫୁଟେଇବି। ଅଦା, ହଁ, ଅଦା ଆଉ ଫୁଟଣ, ଆଉ କିଛି ନାହିଁ। ପିଆଜ ଫିଆଜ ଏଗୁଡ଼ା କିଛି ପକାଇବିନି। ଆଉ ଧଣିଆ ପତ୍ର ମଷ୍ଟ। ଧଣିଆ ପତ୍ର ନ ପଡ଼ିଲେ ମୋତେ କୌଣସି ତରକାରୀ ଭଲ ଲାଗେନି। ତ ସେଥିଲାଗି ମୁଁ ଏଠି ଚିପ୍ସ ବନାଉଛି, ଏପଟେ ପାମ୍ପଡ଼ ଛାଣି ଦେଉଛି। ଭେଜ୍ରେ ପାମ୍ପଡ଼ଟା ବି ନ ଖାଇଲେ ମୋତେ ଜମା ଭଲ ଲାଗେନି, ମୋତେ ଅଧୁରା ଅଧୁରା ଲାଗେ। ଗୋଟେ ହେଉଛି ଧଣିଆ ପତ୍ର ତରକାରୀରେ ପଡ଼ିବ ଆଉ ଭେଜ୍ରେ ପାମ୍ପଡ଼, ଏଇଟା ପୁରା ମଷ୍ଟ। ଏଠି ବନଉଛି ବୋଇତି କଖାରୁ ଚିପ୍ସ, ବୋଇତି କଖାରୁ ବରା। ଦେଖିବା ଟେଷ୍ଟ କେମିତି, ଖାଇଲା ବେଳେ ତ ଜଣାପଡ଼ିବ। ମୁଁ ତ ଖାଇନି, ତଥାପି ମୁଁ ଖାଇଲି ଯେତେବେଳେ, ସେତେବେଳେ ଭଲ ଟେଷ୍ଟ ଥିଲା, ଭଲ ଲାଗିଲା। ତାପରେ ଖଟା ବନେଇବି। ଖଟାଟା ମୁଁ ଆକ୍ଚୁଆଲି ଆ ପରେ କ'ଣ ହେଲା ନା, ମୁଁ ଖଟା ବନଉଛି ତ ମୁଁ ଆଉ ତାପରେ କ୍ଲିପ୍ସ ବି ନେଇନି ଆଗକୁ। ଖାଲି ଖଟା ପରେ ମୁଁ ଡାଇରେକ୍ଟ ଖାଇବା ଭିଡ଼ିଓ ଦେଖିବି, କାହିଁକିନା ମୁଁ ଆଉ କ୍ଲିପ୍ସ ନେବାକୁ ମୋତେ ଟାଇମ୍ ହେଲାନି, ଯେହେତୁ 1:30 ଟାଇମ୍ ହେଇଯାଇଥିଲା। ଆଉ ଭିଡ଼ିଓ ବନେଇବା, ମୁଁ ବି ଟିକେ କୋଢ଼ିଆ ଅଛି, ଭିଡ଼ିଓ ବନେଇବା ମୋତେ ବହୁତ କଷ୍ଟ। ତ ବହୁତ କଷ୍ଟରେ ବନେଇଛି ଭିଡ଼ିଓଟା। ତ ପ୍ଲିଜ୍ ଦେଖିବେ ଭିଡ଼ିଓ ଆଣ୍ଡ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you so much ମୋ ଭିଡ଼ିଓ ଦେଖିଥିବାରୁ। ତ ଆଗକୁ ଦେଖନ୍ତୁ ମୋର ମାନେ ଖାଇବା କେତିକି ବନେଇଥିଲି ମୁଁ। ଏଠି ଟମାଟୋ ଖଟା ବନେଇଲା ପରେ ଖାଇବାଟା ବନଉ ଦେଖିବେ। ମୁଁ ଟିକେ ଟିକେ ଜଷ୍ଟ ଟିକେ ଖାଇଲା ବେଳେ କ୍ଲିପ୍ ନେଇଯାଇଛି, ତାକୁ ବି ଅର୍ଗାନାଇଜ୍ କରିବି ଏମିତି। Thank you so much.